ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ପ୍ରକାଶ କହିବେ, ଆୟୁଷ, ଲିପିକାକୁ ଡକ୍ଟର ପାଖକୁ ନେଇଯିବୁ। ତାପରେ ପ୍ରତିଭା ଓ ଜେଜେମା କହିବେ, ଲିପିକା ଡକ୍ଟର ପାଖକୁ ଗଲେ ଲିପିକାର କିଛି ରୋଗ ହୋଇନି ବୋଲି ଡକ୍ଟର କହିଲେ ଆମେ କ'ଣ କରିବା? ଆମ ପ୍ଲାନ୍ ଆଉ ଧରା ପଡ଼ିଯିବନି ତ ପ୍ରକାଶ ଆଗରେ? ତାପରେ ପ୍ରକାଶ ଆୟୁଷକୁ କହିବେ, ବିଜନେସ୍ ଓ ଲିପିକାକୁ ଭଲ ଭାବରେ ସମ୍ଭାଳିଛୁ ଆୟୁଷ, ମୁଁ ତୋ ପାଇଁ ପ୍ରାଉଡ୍ ଫିଲ୍ କରୁଛି। ତାପରେ ପ୍ରକାଶ ସେଠାରୁ ପଳାଇବେ। ଆୟୁଷ ଭାବିବେ, ସେ ଝିଅଠାରୁ ମୋତେ କେବେ ମୁକ୍ତି ମିଳିବ ଯେ? ତାପରେ ସିନ୍ରେ ଦେଖିବେ ପ୍ରତିଭା, ଜେଜେମା ଲିପିକାକୁ ପାଗଳ ପ୍ରମାଣ କରିବା ପାଇଁ ପ୍ଲାନ୍ କରିବେ। ପ୍ରତିଭା କହିବ, ମୋ ପାଖରେ ଗୋଟିଏ ପ୍ଲାନ୍ ଅଛି ମା। ଲିପିକାକୁ ଅରେଞ୍ଜ ଜୁସ୍ରେ ଔଷଧ ମିଶାଇ ପିଆଇ ଦେବା। ଡକ୍ଟର ପାଖକୁ ଗଲେ ସେ ଅଜବ ବ୍ୟବହାର କରିବ। ଡକ୍ଟର ଭାବିବ ଯେ ଲିପିକାର ମୁଣ୍ଡ ଦୋଷ ଅଛି। ତାପର ସିନ୍ରେ ଦେଖିବେ ଲିପିକା ଡକ୍ଟର ପାଖକୁ ଯିବା ପାଇଁ ବ୍ୟସ୍ତ ହୋଇ ସଜବାଜ ହେଉଥିବ। ଆୟୁଷ କହିବେ, ଲିପିକା, ଡର ନାହିଁ। ହାତ ଗୋଡ଼ରେ ଯେମିତି କିଛି ଅସୁବିଧା ହେଲେ ଆମେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ମୁଣ୍ଡ ବି ଆମ ଦେହର ଗୋଟେ ଅଂଶ। ଆମ ମୁଣ୍ଡ ବି ଯଦି କିଛି ବି ପ୍ରୋବ୍ଲେମ ଥାଏ, ଆମେ ଡକ୍ଟର ପାଖକୁ ଯିବା। ତୁମେ ଡର ନାହିଁ। ତାପରେ ଆୟୁଷ କହିବେ, ଚାଲ ଲିପିକା, ଡକ୍ଟର ପାଖକୁ ଯିବା। ଲିପିକା କହିବେ, ମୁଁ ବ୍ୟସ୍ତରେ ସିନ୍ଦୁର ଲଗେଇ ନାହିଁ। ଆୟୁଷ କହିବେ, ହଉ ରୁହ ଟିକେ। ଆୟୁଷଙ୍କ ହାତରେ ଲାଗିଥିବା ସିନ୍ଦୁରକୁ ସେ ଲିପିକାଙ୍କ ମଥାରେ ପିନ୍ଧେଇ ଦେବେ। ଲିପିକା ଓ ଆୟୁଷ ଡକ୍ଟର ପାଖକୁ ଯିବାକୁ ବାହାରିବେ। ପ୍ରତିଭା କହିବେ, ଲିପିକା, ଜୁସ୍ ଟିକେ ପିଇଦେ। ମୁଁ ମାଙ୍କ ପାଇଁ ଜୁସ୍ କରିଥିଲି, ତୁମେ ଟିକେ ପିଇଦିଅ। ତାପରେ ଲିପିକା ଜୁସ୍ ପିଇଦେବେ। ଆୟୁଷ ଡକ୍ଟର ପାଖକୁ ପହଞ୍ଚିବା ପରେ ଲିପିକା ଟିକେ ଡରିଯିବେ। ତାପରେ ଡକ୍ଟର ଆୟୁଷକୁ କହିବେ, ତୁମେ ବାହାରକୁ ଯାଅ, ମୁଁ ତାଙ୍କ ସହିତ ଏକୁଟିଆ କଥା ହେବି। ଡକ୍ଟର ଲିପିକାକୁ ଯେଉଁ ସବୁ ପ୍ରଶ୍ନ ପଚାରିବେ, ସେ ସବୁ ଠିକ୍ ଉତ୍ତର ଦେଇଦେବେ। ଏପଟେ ସେ ଔଷଧ ମିଶା ଜୁସ୍ ପିଇ ଜେଜେମା ନାଚିବାକୁ ଲାଗିବେ। ପ୍ରତିଭା ଜେଜେମାକୁ ଦେଖି ଭାବିବେ, ଜୁସ୍ ଗ୍ଲାସ୍ କିଏ ବଦଳାଇଲା? ତାଙ୍କ ଚାକର କାମ କଲା ବେଳେ ଜୁସ୍ ଗ୍ଲାସକୁ ବଦଳେଇ ଦେଇଥିବେ। ସତରେ କ'ଣ ପ୍ରତିଭାର ପ୍ଲାନ୍ ଧରା ପଡ଼ିଯିବ ପ୍ରକାଶ ଆଗରେ?